ଭତ୍ତା ପାଉଥିଲି ହେଲେ ବନ୍ଦ କରିଦେଲେ। ମୁଁ ବୁଢ଼ୀ ମଣିଷଟା, କ'ଣ କରିବି? ମୋତେ ଚଳିବାକୁ ଭାରି କଷ୍ଟ ହେଉଛି। ମୋତେ ପ୍ରଶାସନ ଭତ୍ତା ଦେବା ପାଇଁ ବ୍ୟବସ୍ଥା କଲେ ମୁଁ ଉପକୃତ ହୁଅନ୍ତି। ମାଟିରେ ଘୋଷରି ଘୋଷରି ଚାଲୁଥିବା ଜଣେ ବୁଢ଼ୀ ମାଉସୀ କେତେ ଆଶା ନେଇ ଦୌଡ଼ି ଆସିଥିଲେ ମିଳିତ ଅଭିଯୋଗ ଶୁଣାଣି ଶିବିରକୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଚାଲିଥିଲା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭିନିତ ଅଗ୍ରୱାଲ, ବ୍ଲକ ଅଧୀକ୍ଷକ, ବଡ଼ଚଣା ଗୋଷ୍ଠୀ ଉନ୍ନୟନ କନିଷ୍ଠ ଯନ୍ତ୍ରୀ ପ୍ରାର୍ଥ ସାରଥୀ ପଣ୍ଡା ଓ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ବ୍ଲକ ଅଧୀନରେ ଥିବା 43 ପଞ୍ଚାୟତର ମୋଟ 214 ଅଭିଯୋଗ ହୋଇଥିଲେ ମଧ୍ୟ ସେଥିମଧ୍ୟରୁ ତୁରନ୍ତ 94 ସମାଧାନ ହୋଇଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ଚାରିନଙ୍ଗଳ ପଞ୍ଚାୟତ ଗହର ନଗର ଜେନା ସାହିର 15 ପରିବାର ସାହିକୁ ମୁଖ୍ୟ ରାସ୍ତା ଓ ପାନୀୟ ଜଳର ସମସ୍ୟା ନେଇ ଅଭିଯୋଗ କରିଥିଲେ। ଦେଖୁଛୁ ରାସ୍ତା ନାହିଁ, କା ବାଡ଼ ଘରରେ ଯାଉଛୁ, ଯିବା ଆସିବା କରୁଛୁ, ଅଲଗା ଜାଗାରେ ଗାଡ଼ି ବି ଥୋଉଛୁ, ପର ଲୋକଙ୍କ ଘରେ ବି ଗାଡ଼ି ଥୋଇକି ଯାଉଛୁ। ତାପରେ ବି ଲୋକ ପ୍ରତିନିଧିକି ଜଣାଇଲା ପରେ ବି ସେଠି କୌଣସି ସୁଫଳ ଆମକୁ ମିଳିନି। ଯେତେ ପ୍ରଶାସନ କତିରେ ଗୁହାରି କଲା ପରେ ମଧ୍ୟ ସେ ପ୍ରଶାସନ ଆଙ୍କ କଥା ଶୁଣୁନାହାନ୍ତି କି ରାଜନୈତିକ ଦଳ କୌଣସି ଆଙ୍କ କଥା ଶୁଣୁନାହାନ୍ତି। ପକ୍କା ରାସ୍ତାଟିଏ ନଥିବାରୁ ଲୋକମାନେ ବିଲ ବାଟେ ଯିବା ଆସିବା କରୁଛନ୍ତି। ଏନେଇ ପୂର୍ବରୁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରାଯାଇଥିଲେ ବି କିଛି ସୁଫଳ ମିଳିନାହିଁ। ଏହି ଅଭିଯୋଗ ଶୁଣାଣି ଶିବିରରେ 15 ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।